ଯେଭଳି ଭାବେ ଆମେ ହିଞ୍ଜିଳି ବ୍ରହ୍ମପୁର ଏସବୁ ନିର୍ବାଚନ ମଣ୍ଡଳୀକୁ ଯାଇଥିଲୁ, ଗୋପାଳପୁରକୁ ଯାଇଥିଲୁ, ଏବଂ ବର୍ତ୍ତମାନ ହିଞ୍ଜିଳିକୁ ନେଇକି ଆଲୋଚନା କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ନିର୍ବାଚନ ମଣ୍ଡଳୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000ରୁ 2014 ପର୍ଯ୍ୟନ୍ତ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ଭୋଟ୍ ପ୍ରତିଶତ ମଧ୍ୟ ସେହି ମାତ୍ରାରେ ରହିଛି। ସୋ ଦିଲ୍ଲୀପ ଶତପଥୀ ଆସି ଯୋଗ ଦେଇ ସାରିଛନ୍ତି, ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ମୋ ସହିତ। ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଶତପଥୀ, ଅନ୍ୟ ରାଜ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀ ମାନେ ପରାଜିତ ହେଉଛନ୍ତି, ଆମେ ଦେଖିଲେ ପୂର୍ବଥର ଯେଭଳି ଭାବେ ହେଉଛନ୍ତି, କିନ୍ତୁ ନବୀନ ଏଠି ଅପ୍ରତିଦ୍ୱନ୍ଦ୍ୱୀ, ନବୀନଙ୍କୁ ହରାଇବା ଏଠି ମୁସ୍କିଲ। ମୋଦି ହାୱା ଥିଲା, ନବୀନଙ୍କର କିଛି ହେଲା ନାହିଁ, ନବୀନ ଗତଥର 73%ରୁ ଅଧିକ ଭୋଟ୍ ସେଠି ପାଇଥିଲେ। ନିଶ୍ଚିତ, ଯେଉଁଟା କଥା କହିଲେ ଯେ କେତେଟା ଯେଉଁ ଆମେ ଦେଖୁଛୁ, ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବେ ବିଧାନସଭା ନିର୍ବାଚନ ହେଉଛି ଅନ୍ୟ ରାଜ୍ୟରେ, ବହୁତ ସମୟରେ ସେଠିକାର ମୁଖ୍ୟମନ୍ତ୍ରୀମାନେ ସେମାନେ ବହୁତ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ବହୁତ କ୍ଷେତ୍ରରେ ଯେତେବେଳେ ସରକାର ମଧ୍ୟ ବଦଳି ଯାଉଛି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ହାରିଯାଉଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ଜିତିଲେ ମଧ୍ୟ ସେ ଯେଉଁ ଜାଗାରେ ସବୁ ବହୁତ କଡ଼ା ମୁକାବିଲାର ସମ୍ମୁଖୀନ ହେଇ ଅଳ୍ପ ମାର୍ଜିନ୍ରେ ଏଇଭଳି ଭାବରେ ଜିତୁଛନ୍ତି। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ତାହେଲେ ଗତ ପୁରା 4ଟି ନିର୍ବାଚନ ଯାହା ହେଇଛି ସେଥିରେ ମୁଖ୍ୟମନ୍ତ୍ରୀ ପୁରା ଅପ୍ରତିଦ୍ୱନ୍ଦ୍ୱୀ ସେଠି ନେତା ହିଞ୍ଜିଳିରୁ, ଏବଂ ତାଙ୍କର ସେଠି ସେ ତାଙ୍କର ମାର୍ଜିନ୍ ବହୁତ ଅଧିକରେ ମଧ୍ୟ ପ୍ରତିଥର ସେ ଜିତୁଛନ୍ତି, ଏବଂ ଏଥର ମଧ୍ୟ ଭାବୁଛି ସେଇ ସମାନ ସ୍ଥିତି ବା ସମାନ ପ୍ରକାରର ଟ୍ରେଣ୍ଡଟା ସେଠି ଜାରି ରହିବ। କାରଣ ଏବେ ବି ସେଠି ହିଞ୍ଜିଳି ଯଦି କହିବା, ତାଙ୍କର ଯେଉଁଟା ଆମର ହୋମ୍ କନଷ୍ଟିଚୁଏନ୍ସି ମୁଖ୍ୟମନ୍ତ୍ରୀଙ୍କର, ସିଏ ତାଙ୍କୁ ସେଠି ମୁଁ ଭାବୁନି କୌଣସି ଅନ୍ୟ ଦଳର କେହି କ୍ୟାଣ୍ଡିଡେଟ୍ ତାଙ୍କୁ ହରିଲା ଭଳିଆ ସ୍ଥିତିରେ ନାହାନ୍ତି, ଏବଂ ସେ ତାଙ୍କର ଲୋକପ୍ରିୟତା ଯେଉଁଭଳି ଭାବରେ ଅଛି, ମୁଁ ଭାବୁଛି ସେଇ ଟ୍ରେଣ୍ଡ ଏଥର ବି ଜାରି ରହିବ। କି ଅନ୍ୟ ଦଳରୁ କିଏ ପ୍ରାର୍ଥୀ ହେବ ସିଏ ଗୋଟେ ବଡ଼ ସମସ୍ୟା ଅନ୍ୟ ଦଳଗୁଡ଼ିକ ପାଇଁ, କାରଣ ସେଠି ସେମାନେ ପରାସ୍ତ ହେବେ, ତେଣୁ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ତ ନିଶ୍ଚିତ ଭାବରେ ଅନ୍ୟ ଦଳରୁ କ୍ୟାଣ୍ଡିଡେଟ୍ ଦେବେ, ଏବଂ ସେଇଟାକୁ ସେମାନେ ସେ ଯେଉଁ ଯେତେବେଳେ ପ୍ରତିଦ୍ୱନ୍ଦ୍ୱିତା ହେବ ସେତେବେଳେ ଆପଣ କିନ୍ତୁ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ଗୋଟେ କଥା ମନେ ରଖନ୍ତୁ, ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ସେ ବିଷମ ଦେଇପାରିବେନି, କାରଣ ସିଏ ହେଉଛନ୍ତି ବିଜେଡ଼ିର ମାସ୍କଟ। ଅନ୍ୟ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିବେ ବିଜେଡ଼ିର, ସେମାନେ ସବୁ ତାଙ୍କରି ନିଜ ନିର୍ବାଚନୀ ମଣ୍ଡଳୀ ଭିତରେ ଆବଦ୍ଧ ହୋଇଯିବେ, କାହିଁକିନା ସେମାନଙ୍କୁ ପ୍ରଚାର ଯଦି ସେମାନେ ନିର୍ବାଚନ ମଣ୍ଡଳୀ ଅନ୍ୟ କ୍ୟାଣ୍ଡିଡେଟ୍ମାନେ ନକଲେ ସେମାନେ ତାଙ୍କ ପାଇଁ କଷ୍ଟକର ହୋଇଯିବ ଜିତିବା। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ଦେଖିବେ, ସେ ସମଗ୍ର ଓଡ଼ିଶା ବୁଲିବେ, ସମଗ୍ର ଓଡ଼ିଶାରେ ଯାଇକରି ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରଚାର କରିବେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ବିଶେଷ ଭାବରେ ସେ ଗସ୍ତ କରିପାରିବେନି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ସେଠି ତାଙ୍କର ଯେଉଁଭଳି ଭାବରେ ଅଛି, ଯାହା ଲୋକପ୍ରିୟତା ଅଛି ଏବଂ ଯାହା ଆମେ ଟ୍ରେଣ୍ଡ ଦେଖିଛୁ, ନିଶ୍ଚିତ ଭାବରେ ତାଙ୍କୁ ବିଶେଷ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। କିନ୍ତୁ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ସେମାନେ ଭାବିବେ ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଆସନ ଗୋଟେ ଅନ୍ୟ କ୍ୟାଣ୍ଡିଡେଟ୍ଙ୍କ ପାଇଁ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିବା ଇଏ ଗୋଟେ ଅନ୍ୟ ଯେକୌଣସି ଦଳର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ସମ୍ମାନଜନକ କଥା। ସେମାନେ ହୁଏତ ବହୁତ ଚେଷ୍ଟା କରିପାରନ୍ତି, ପ୍ରଚାର ସେଠି କରିପାରନ୍ତି, କିନ୍ତୁ ମୁଁ ଭାବୁନି ଜାଣିଛନ୍ତି ପରାସ୍ତ ହେବେ କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରକୃତରେ ଲୋକେ ହେଉଛନ୍ତି ଶକ୍ତିଶାଳୀ, କୋଉ ନେତା ନେତ୍ରୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନୁହନ୍ତି। ଅତୀତରେ ଆପଣ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କ ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକ, ତାଙ୍କ ଭଳି ଏତେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ, ବିଜୁ ବାବୁଙ୍କର ସମକକ୍ଷ ରାଜନୈତିକ ଲୋକ ଓଡ଼ିଶାରେ ପ୍ରାୟତଃ ନଥିଲେ ତାଙ୍କ ସମସାମୟିକ ସମୟରେ, ତାଙ୍କୁ ମଧ୍ୟ ଗୋଟାଏ ସମୟରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ହାରିବାକୁ ପଡ଼ିଥିଲା, ଅମାନତି ବି ହରାଇବାକୁ ପଡ଼ିଥିଲା। ଇଏ ଦେଶରେ ପ୍ରଧାନମନ୍ତ୍ରୀ ଥାଇକି ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ଯିଏ ପୃଥିବୀର ନେତ୍ରୀ ବୋଲି ଯେଉଁ ସମୟରେ ତାଙ୍କୁ ଚିତ୍ରିତ କରାଯାଉଥିଲା, ସିଏ ମଧ୍ୟ ନିର୍ବାଚନ ହାରିଛନ୍ତି। କିଏ ନିର୍ବାଚନ ହାରିବ ଜିତିବ ତାକୁ ଜ୍ୟୋତିଷ ଭଳି ଫୋରକାଷ୍ଟ କରିବା ମୋ ମତରେ ଇଏ ଉଚିତ ନୁହଁ, କିନ୍ତୁ କ'ଣ ଆଗାମୀ ଦିନରେ ହେଇପାରେ ହବ ସିଏ ଏକ ଭିନ୍ନ କଥା। କିନ୍ତୁ ଏହା ସତ ଯେ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳର ଜନ୍ମ ଲାଭ କଲା ପରେ ତାର ବିକଳ୍ପ ବିରୋଧୀ ଦଳ ଭାବରେ ଯେତିକି ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ଥିଲା ଓଡ଼ିଶାରେ ଗତ 19 ବର୍ଷ ଭିତରେ ସେ କଥା ହେଇନଥିଲା, ଏବଂ ଆଜି 2014 ପର୍ଯ୍ୟନ୍ତ ବିଜେଡ଼ିର ଦ୍ୱିତୀୟ ବିରୋଧୀ ଦଳର ମାନ୍ୟତା ପାଇଥିଲା କଂଗ୍ରେସ ଦଳ, ବିଜେପି ନଥିଲା। 14 ପର୍ଯ୍ୟନ୍ତ କଂଗ୍ରେସ ଦଳ ହିଁ ବିଜେଡ଼ିର ବିକଳ୍ପ ଭାବରେ ଓଡ଼ିଶା ରାଜ୍ୟରେ ଥିଲା,
କିନ୍ତୁ ଆଜି ସ୍ଥିତି ବଦଳିଛି। 19 ନିର୍ବାଚନ ବେଳକୁ ସ୍ଥିତି ବଦଳିଛି। ଓକେ, ବିଜେପି ଠିଆ ହୋଇଛି ଆଗରେ। ଆଜି ବିଜେପି ଆସିଯାଇଛି ଦ୍ୱିତୀୟ ଅପୋଜିସନରେ, ଯେ ବିଜେଡି ବିଜେପିର ନଡ଼େଇ ହେଉଛି। ଓକେ, ପୂର୍ବରୁ ଯାହା କଂଗ୍ରେସ ପ୍ରବକ୍ତା କହୁଥିଲେ, ଗୋଟାଏ ସମୟରେ ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଦଳର ଦବଦବା ଥିଲା। ଏମାନେ ତ ଦେଶର ସର୍ବାଧିକ ସମୟ ଶାସନ କ୍ଷମତା କରିଛନ୍ତି। 56 ଉର୍ଦ୍ଧ୍ୱ କାଳ କେବଳ କଂଗ୍ରେସ ପଲ୍ଲୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ଶାସନ କରିଛି। ଦେଶରେ ଯଦି ଗରିବୀ, ବେକାରୀ, ବେରୋଜଗାରୀ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯାହା ବଢ଼ିଛି, ଯାହା ସମସ୍ୟା ଆସିଛି, ସେଥିରେ ସେଥିପାଇଁ ମୁଖ୍ୟତଃ ଦାୟୀ ହେଉଛି କଂଗ୍ରେସ ଦଳ। ସେଟା ଭୁଲିବା ଉଚିତ ନୁହଁ। ଏବଂ କଂଗ୍ରେସ ଦଳ ଯେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା, ଆମ ଓଡ଼ିଆରେ ଗୋଟେ କଥା ଅଛି, ଚାଷୀ ଘରରେ କହନ୍ତି ଯେ 12 ହାତ ମଇ 20 ବେଣ୍ଟରେ ପହଞ୍ଚିଲାଣି, ଅର୍ଥାତ୍ 12 ହାତ ମଇଟା ଶେଷରେ ଆସିକି 1.5 ଫୁଟିଆ 20 ବେଣ୍ଟରେ ପହଞ୍ଚିଲାଣି। ତେଣୁ କଂଗ୍ରେସ ଦଳ ଛିଡ଼ି ଛିଡ଼ି ଆସିଲା ଦେଶରେ, ଓଡ଼ିଶା ପୃଷ୍ଠଭୂମିରେ ମଧ୍ୟ। ଆଜି ଯେତେ ଯାହା କହନ୍ତୁ ନା କାହିଁକି, ସାଧାରଣ ଲୋକ କଂଗ୍ରେସକୁ ଛାଡ଼ି ଦେଇଛନ୍ତି। ଓକେ, ଆଉ ଗୋଟେ ଛୋଟ ଓକେ ହାତ ଛାଡ଼ି ଦେଇଛନ୍ତି। ଆଜି ଭାରତୀୟ ଜନତା ଦଳକୁ ମୋଦିଙ୍କ ନେତୃତ୍ୱକୁ 4-5 ବର୍ଷ ଦେଖିଲା ପରେ, ଏବଂ ବିକଳ୍ପ ଭାବରେ ଓଡ଼ିଶାର ଲୋକ, ଦେଶର ଲୋକ କଂଗ୍ରେସର ବିକଳ୍ପ ଭାବରେ ଭାରତୀୟକୁ ଜନତା ପାର୍ଟିକୁ ଗ୍ରହଣ କରିଛନ୍ତି। ଓଡ଼ିଶାର ଲୋକ ବିଜେଡିର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ତଉଲୁଛନ୍ତି। କିନ୍ତୁ କଂଗ୍ରେସ ଏ ବାରମ୍ବାର ଅଭିଯୋଗ କରି ଆସୁଛି ଯେ ବିଜେଡି ବିଜେପି ଭିତରେ ସଲାସୁତରା ରହିଛି, ସେମାନେ ମିଶିକି ରହିଛନ୍ତି, ପ୍ଲାନିଂ ରହିଛି, କେବଳ ଲୋକ ଦେଖାଣିଆ ସେମାନେ ଲଢ଼େଇ କରୁଛନ୍ତି। ଗୋଟେ ବିରତି ନେଉଛୁ, ଖୁବ୍ ଶୀଘ୍ର ଫେରିବୁ, ଏ ଆଲୋଚନା ଆଗକୁ ବି ଜାରି ରହିବ।